ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ପ୍ରକାଶ କୁମାର ପଣ୍ଡା। ପେଶାରେ ମୁଁ ଜଣେ ସର୍ଜନ। ଆଜି ଏଇ ଭିଡ଼ିଓଟି ମୁଁ ସ୍ପେସିଫିକାଲି ବନାଉଛି ରିଗାର୍ଡ଼ିଂ ଆମର ଓଲିଉଡ଼ ସିନେମା ଇଣ୍ଡଷ୍ଟ୍ରି। ଜଣେ ସିନେମା ପ୍ରେମୀ ହିସାବରେ, ଯିଏକି ଓଡ଼ିଆ ଫିଲ୍ମକୁ ଦେଖେ, ଦେଖି ଆସିଛି ଏବଂ ଓଡ଼ିଆ ସିନେମାକୁ ସବୁବେଳେ ସମ୍ମାନ ଜଣାଇ ଆସିଛି, ଅନ୍ୟାନ୍ୟ ସମସ୍ତ ସିନେମା ଅପେକ୍ଷା ଓଡ଼ିଆ ସିନେମାକୁ ଅଧିକା ଏବଂ ଓଡ଼ିଆ ଭାଷାକୁ ଅଧିକା ଗୁରୁତ୍ୱ ଦେଇ ଆସିଛି, ସେଇ ହିସାବରେ ମୁଁ ଏଇ ଭିଡ଼ିଓଟି ବନାଉଛି। ଏବଂ ଏଇ ଭିଡ଼ିଓ ଆଜିର ବିଷୟବସ୍ତୁ ସମ୍ପୂର୍ଣ୍ଣ ବେସ୍ କରୁଛି ଯେଉଁ ରିସେଣ୍ଟ ଭିଡ଼ିଓଟି ଆମର ମନୋଜ ମିଶ୍ର ସାର୍, ଓଲିଉଡ଼ର ଜଣାଶୁଣା ଆକ୍ଟର ଏବଂ ତଥା ରାଜନେତା କଂଗ୍ରେସ ଦଳର, ଏବେ ଯେଉଁ ଭିଡ଼ିଓଟି ରିସେଣ୍ଟଲି ବନେଇଛନ୍ତି, ତାରି ଉପରେ ମୁଁ ମୋର ପର୍ସନାଲ, ସମ୍ପୂର୍ଣ୍ଣ ଭାବରେ ପର୍ସନାଲ ବକ୍ତବ୍ୟ, ମତ ମନ୍ତବ୍ୟ ରଖିବାକୁ ଚାହୁଁଛି। ସେଥିପାଇଁ ଏଠି ବନେଇଛି। ଏହାଦ୍ୱାରା ମୁଁ ଶ୍ରୀଯୁକ୍ତ ମନୋଜ ମିଶ୍ର ସାର୍ଙ୍କୁ ଏଇଆ ରିକ୍ୱେଷ୍ଟ ବି କରୁଛି, ମୋର ଯେଉଁ କଥା ମୁଁ ତାଙ୍କୁ ଜଣାଇବା ପାଇଁ ବି ଚାହୁଁଛି। ତ ପ୍ରଥମେ ମୁଁ ଆସିବି ମନୋଜ ସାର୍ଙ୍କ ପାଖକୁ, ଜଣେ ଏନ୍ଏସ୍ଡିଆନ୍ ହିସାବରେ, ଯିଏକି ଆକ୍ଟିଂକୁ ପଢ଼ିକି, ଆକ୍ଟିଂ କ'ଣ ଶିଖିକି ଆକ୍ଟିଂ କରୁଛନ୍ତି ଏବଂ ଯିଏକି ଏତେ ଦିନ ଧରି ଆକ୍ଟିଂ କରି ଆସିଲେଣି, ବହୁତ ଭଲ ଭଲ ସିନେମା କରିଛନ୍ତି, ଭଲ ଭଲ ଚରିତ୍ରରେ ଅଭିନୟ ବି କରିଛନ୍ତି। ତାଙ୍କ ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ଲୋକଙ୍କର ତାଙ୍କ ପାଇଁ ରେସପେକ୍ଟ ବି ଅଛି। ଯିଏକି କଂଗ୍ରେସ ଦଳରୁ ନିଜ ଭାଗ୍ୟ ପରୀକ୍ଷା କରିକି ଭଲ ଆମାଉଣ୍ଟର ଭୋଟ୍ ବି ପାଇଥିଲେ, ଶେଷ ମୁହୂର୍ତ୍ତରେ ଆସିକି ଭଲ ଆମାଉଣ୍ଟର ଭୋଟ୍ ପାଇଥିଲେ ୱିଦାଉଟ୍ ଏନି ପ୍ରିପାରେସନ୍। ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ନିୟମିତ ଭାବରେ ଦେଖେ, ଓଡ଼ିଆ ହିସାବରେ ସିଏ ଭଲ ଭଲ କଥା ବି କୁହନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ପାଇଁ ବି। ତ ସେ ଭିଡ଼ିଓ ଗୁଡ଼ିକୁ ମୁଁ ଦେଖେ, କିନ୍ତୁ କିଛିଟା ଜାଗାରେ ତାଙ୍କର କଥା ମୋତେ କିଛିଟା ଭୁଲଭାଲ ମୋ ହିସାବରେ ଲାଗିଛି। ଯଦିଓ ମୁଁ ନା କି ଲାଇନ୍ର ଲୋକ, ନା କି ମୋର ଏତିକି କ୍ୟାପାସିଟି ଅଛି କି ମୁଁ ତାଙ୍କର ଠିକ୍ ଭୁଲ ଚୁଜ୍ କରିପାରିବି, ଷ୍ଟିଲ୍ ଗୋଟାଏ କଥା ବଡ଼ ସବୁବେଳେ ମୋତେ ଅଖାଡ଼ୁଆ ଲାଗେ କି ସବୁବେଳେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ଆଜ୍ଞା, ଆମେ ହେଲେ ଓଡ଼ିଆ ଲୋକ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ସର୍ବପରେ ଆମେ ହେଲେ ଓଡ଼ିଆ, ସବୁ ପରେ ଓଡ଼ିଶା। ଓଡ଼ିଶାରେ ଯଦି ଆମେ ଦେଖିବା, ପ୍ରତି 100 କିଲୋମିଟର ଡିଷ୍ଟାନ୍ସରେ ଓଡ଼ିଆ ଭାଷା ବଦଳିଯାଏ, ଚାଲିଚଳଣି ବଦଳିଯାଏ, ରଙ୍ଗଢଙ୍ଗ ବଦଳିଯାଏ ଲୋକଙ୍କର। ଉତ୍ତର ଓଡ଼ିଶାରେ ଯାହା ଦକ୍ଷିଣ ଓଡ଼ିଶାରେ ନାହିଁ, ପୂର୍ବ ଓଡ଼ିଶାରେ ଯାହା ପଶ୍ଚିମ ଓଡ଼ିଶାରେ ନାହିଁ। ତାପରେ ବି ଆମେ ସମସ୍ତେ ହେଲେ ଓଡ଼ିଆ ଲୋକ। ତେଣୁକରି ଆମେ ସମସ୍ତେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦେଇ, ସମସ୍ତଙ୍କର ଭାଷାକୁ ରେସପେକ୍ଟ ଦେଇ, ସମସ୍ତଙ୍କ ଚାଲିଚଳଣିକୁ ରେସପେକ୍ଟ ଦେଇ ଆମେ କରିବା ଉଚିତ, ନା କି ଆମେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭିତରେ ଗୋଟାଏ ଗାର ଟାଣିବା ଉଚିତ କି ପୂର୍ବ ଓଡ଼ିଶା ଏଇଆ କଲେ, ପଶ୍ଚିମ ଓଡ଼ିଶା ଏଇଆ କଲେ, କୋଶଳ ଏଇଆ କରିବା, ଆମେ ପଶ୍ଚିମ ଓଡ଼ିଶାରେ କଥା ହେବା। ଆପଣ ଜଣେ ପଶ୍ଚିମ ଓଡ଼ିଶାର ଲୋକ ହିସାବରେ ଆପଣ କୋଶଳ ଭାଷା କହିବା ବହୁତ ଭଲ କଥା। ଆପଣଙ୍କ ନିଜ ଜିନିଷକୁ ପ୍ରମୋଟ୍ କରିବା ଉଚିତ, କିନ୍ତୁ ଓଡ଼ିଶାକୁ ଅଲଗା କରିବା ଉଚିତ ନୁହଁ। ଯେବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଓଡ଼ିଶା ପ୍ରଥମେ ମିଶିକି ଥିଲା 1936 ମସିହା ପୂର୍ବରୁ, କିଛି ବିହାର ସାଙ୍ଗରେ ଆଉ କିଛି ମାଡ୍ରାସ ପ୍ରଦେଶ ସାଙ୍ଗରେ। ସେତେବେଳର ଆମର ଯେଉଁମାନେ ପୁରୁଣା ଲୋକ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କବି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ସମସ୍ତେ ମିଶି ଓଡ଼ିଶାଟିକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବରେ ତିଆରି କରିଥିଲେ, କେବଳ ଓଡ଼ିଶା ତିଆରି କରିବା ପାଇଁ। ସେତେବେଳେ ସେମାନେ ଚାହିଁଥିଲେ ବି ଦୁଇଟା ଅଲଗା ଅଲଗା କରିପାରିଥାନ୍ତେ କି ଇଏ ପୂର୍ବ ଓଡ଼ିଶା ହେଇଥାନ୍ତା, ଇଏ ପଶ୍ଚିମ ଓଡ଼ିଶା ହେଇଥାନ୍ତା। ମାତ୍ର ଛଅ ସାତଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠନ ହେଇଥିଲା: କଟକ, ପୁରୀ, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ବାଲେଶ୍ୱର ମେ ବି। ତ ସେତେବେଳୁ ଯଦି ଚେଞ୍ଜ କରାହେଇନି, ବର୍ତ୍ତମାନ ଆମେ ଭାବୁନାହାନ୍ତି କି ଆମେ ଏଇ ଯେଉଁ ଡିଫରେନ୍ସିଏସନ୍ କ୍ରିଏଟ୍ କରି ତାଙ୍କର ଭାବାବେଗରେ, ତାଙ୍କର ଚିନ୍ତାଧାରାରେ ଆମେ କୁଠାରଘାତ କରୁଛେ? ଛାଡ଼ନ୍ତୁ। ଦୁଇ ନମ୍ବର କଥା, ସିନେମା ଇଣ୍ଡଷ୍ଟ୍ରିକୁ ଆସିବା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁ ବର୍ଷର ସିନେମା ଇଣ୍ଡଷ୍ଟ୍ରି। କୌଣସି କାରଣରୁ, ଆପଣ ବି ଯାହା କହୁଛନ୍ତି ଠିକ୍ କଥା, କିଛି ଲୋକଙ୍କର ଅବହେଳା ପାଇଁ ହଉ କିଛି ଲୋକଙ୍କର ବିନା ପ୍ରଚେଷ୍ଟା ପାଇଁ ହଉ ଭଲ କଣ୍ଟେଣ୍ଟ ହେଲାନି। ପୁରୁଣା ସିଡ଼ି, ଅନ୍ୟ ଲାଙ୍ଗୁଏଜର ସିଡ଼ି ନେଇ ଆମେ ସିଡ଼ି ପକେଇ, ସିଡ଼ିକୁ ଛାପି ଆମେ ସିନେମା ତିଆରି କଲେ, ଆମ ଯେଉଁ ମୌଳିକ କାହାଣୀରୁ ଦୂରେଇ ଗଲେ। ତ ସେଇ ଜିନିଷ ପାଇଁ ଓଡ଼ିଶା ଡିଫେମେସନ୍ ହେଇଯାଇଛି। ଆଉ ସବୁଠୁ ବଡ଼ ଆଘାତ ଲାଗିଥିଲା during the time of Covid। Covid ସମୟରେ, ପାଣ୍ଡେମିକ୍ ସମୟରେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଡେଡ୍ ହେଇଗଲା। ତାପରେ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଯେମିତିକି ସାର୍ଥକ, ସିଦ୍ଧାର୍ଥ, ଯେମିତିକି ତରଙ୍ଗ ସିନେମା, ଏମାନେ ସିନେମା ପ୍ରଡକ୍ସନ୍ ବନ୍ଦ କରିଦେଲେ। ଯେଉଁମାନେ ପୁରୁଣା ପ୍ରଡ୍ୟୁସର ମାନେ ଥିଲେ, ସେମାନେ ବି ସିନେମା ବନ୍ଦ କରିଦେଲେ। କିଛି ନୂତନ ପ୍ରଡ୍ୟୁସର, କିଛି ଯୁବ ପ୍ରଡ୍ୟୁସର, ସେମାନେ ବର୍ତ୍ତମାନ ସେତିକି ରିସ୍କ ନେଇ, ସେତିକି ପଇସା ଇନଭେଷ୍ଟ କରି ନୂଆ ସିନେମା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ନୂଆ ନୂଆ କଣ୍ଟେଣ୍ଟ ବି ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ, ସେଇଟା ଅଲଗା କଥା। ତ ସେମାନଙ୍କୁ ଆମକୁ ପ୍ରୋତ୍ସାହନ ଦେବା ଉଚିତ। ଆପଣ ଜଣେ ବରିଷ୍ଠ କଳାକାର ହିସାବରେ, ଓଭିୟସଲି ଜଣେ ପୁରୁଣା କଳାକାର ହିସାବରେ ଆପଣ ସେମାନଙ୍କୁ ଗାଇଡ଼ କରିବା ଉଚିତ, ନା କି ତାଙ୍କୁ ଟାହି ଟାପରା କଲା ଭଳି, ତାଙ୍କୁ ବିଭିନ୍ନ ପ୍ରକାର କ୍ରିଟିସାଇଜ୍ କଲା ଭଳି ଭିଡ଼ିଓ ଆପଣ କରୁଛନ୍ତି ଯେଉଁଗୁଡ଼ା। ମୋତେ ଲାଗୁନି ଯେ ଏଇଟା କୌଣସି ପ୍ରକାର ସେମାନଙ୍କୁ ହେଲ୍ପଫୁଲ୍ ହେବ। ଆପଣ ସେମାନଙ୍କୁ, ଆପଣଙ୍କର ସବୁ ପ୍ରକାର ହକ୍ ଅଛି, ଆପଣ ତାଙ୍କୁ ଗାଇଡ଼ କରନ୍ତୁ, ଏଇଟା କରିବା ଉଚିତ, ଏଇଟା ନ କରିବା ଉଚିତ। ଆଉ ହଁ, ସେଇଟା ପର୍ସନାଲ୍ ଲେବୁଲରେ ହେବା ଉଚିତ। ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରି ସହିତ ଇନଭଲ୍ଭ ନୁହନ୍ତି, ସେମାନେ ଭିଡ଼ିଓ ଦେଖି କ'ଣ ଶିଖିବେ? ସେମାନେ ତ ମୋର ଯେଉଁଟା ପର୍ସନାଲ୍ ଚିନ୍ତାଧାରା ମୁଁ କହୁଛି, ଗୋଟେ ଇଣ୍ଡଷ୍ଟ୍ରିରେ ଏତେ ଯଦି ସମସ୍ତେ ଗୋଡ଼ ଟଣାଟଣି ହେଉଛନ୍ତି, ଇଏ କହୁଛନ୍ତି ସେଇଟା ଖରାପ, ସିଏ କହୁଛନ୍ତି ଏଇଟା ଖରାପ, ତାହେଲେ ଆମେ ଓଡ଼ିଆ ସିନେମା ଦେଖିବା କାହିଁକି? ତ ଯେଉଁଟା ବି ଆପଣଙ୍କର ଅଛି, ଆପଣମାନଙ୍କର ତ ପର୍ସନାଲ୍ ନମ୍ବର ଅଛି, ଆମମାନଙ୍କ ପାଖରେ ତ ନମ୍ବର ନାହିଁ ନା କାହାର। ତ ଆପଣମାନେ ପର୍ସନାଲ୍ ମେସେଜ୍ ଦିଅନ୍ତୁ, ଇନବକ୍ସରେ ଡିଏମ୍ କରନ୍ତୁ ସେମାନଙ୍କୁ କି ଭାଇ, ତୁମେ ଏଇଟା ଖରାପ କରିଛ କିମ୍ବା ଏଇଟା ରେକ୍ଟିଫିକେସନ୍ ଦରକାର। ତାଙ୍କ ଇଚ୍ଛା ହେଲେ ସେମାନେ ସଜାଡ଼ିବେ, ନହେଲେ ନାହିଁ। ବାକି ଆପଣ କହୁଛନ୍ତି ସବୁବେଳେ ସାଉଥ୍ ଇଣ୍ଡଷ୍ଟ୍ରି କଥା। ସାଉଥ୍ ଇଣ୍ଡଷ୍ଟ୍ରି ଆଜ୍ଞା ଚାରିଟା ରାଜ୍ୟକୁ ନେଇକି, ଚାରିଟା ରାଜ୍ୟ କଭର କରୁଛି, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ। ଚାରି ଜଣ ଯାକ ଜଣେ ଜଣଙ୍କର ସିନେମା ଦେଖନ୍ତି। ତ ତାଙ୍କର ଯେତିକି ହଲ୍ ସଂଖ୍ୟା, ଆମେ ସେତିକି ଦେଇପାରିବାନି। ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ମାନିବାକୁ ପଡ଼ିବ, କେବଳ ଓଡ଼ିଶା ଭିତରେ ହିଁ ସୀମିତ ଅଛି। ଓଡ଼ିଶା ବାହାରକୁ ଓଡ଼ିଶା ଇଣ୍ଡଷ୍ଟ୍ରି ଯାଉନି। ଏବେ ଏଇଟା ଗୋଟେ ଭଲ ଜିନିଷ କି ଓଡ଼ିଶା ବାହାରେ ଓଡ଼ିଆ ଭାଷାରେ ଆମେ ରିଲିଜ୍ କରୁଛେ। ଦୁଇ ନମ୍ବର କଥା, ସାଉଥ୍ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ୟାନ୍ ଇଣ୍ଡିଆ ଷ୍ଟାର୍ ନା କେତେ ଜଣ ଅଛନ୍ତି ଆପଣ ଦେଖନ୍ତୁ। ଆପଣ ଚାହେ ମାଲାୟାଲମ ସିନେମା କୁହନ୍ତୁ, ଆପଣ ଚାହେ ତେଲୁଗୁ କୁହନ୍ତୁ, ଆପଣ ଚାହେ ତାମିଲ କୁହନ୍ତୁ, ତାଙ୍କର ସମସ୍ତେ ଅନେକ ଷ୍ଟାର୍ ଅଛନ୍ତି ଯେଉଁମାନେ କି ପ୍ୟାନ୍ ଇଣ୍ଡିଆନ୍। ଚାରିଆଡ଼େ ପୁରା ଇଣ୍ଡିଆ ସାରା ବଲିଉଡ଼ ସିନେମା ବି ସେମାନଙ୍କର ଆସୁଛି। ତ ସେମିତି ଓଡ଼ିଶାରେ ଆମେ ଆଜି ପର୍ଯ୍ୟନ୍ତ ବି ପ୍ୟାନ୍ ଇଣ୍ଡିଆ ଷ୍ଟାର୍ ତିଆରି କରିପାରିନାହେଁ। ପୁରୁଣା ସମୟରେ କିଛିଟା ଓଡ଼ିଆ ଲୋକ ଯାଇ, କିଛିଟା ଓଡ଼ିଆ ଷ୍ଟାର୍ ଯାଇ ହିନ୍ଦୀରେ ଗୋଟେ ଅଧେ ସିନେମା କରିଛନ୍ତି, ବେଙ୍ଗଲୀରେ କରୁଥିଲେ, ଆଜିକା ଡେଟ୍ରେ ତେଲୁଗୁରେ କିଛିଟା କରିଛନ୍ତି। ସିଏ ବି ଏତେ ଆଦୃତ ହେଇନାହିଁ, ଜନାଦୃତ ହେଇନାହିଁ। ତ ଯେବେ ଆମର ପ୍ୟାନ୍ ଇଣ୍ଡିଆ ଷ୍ଟାର୍ ହିଁ ନାହାନ୍ତି, ଆମେ କେମିତି କରିପାରିବା? ଦୁଇ ନମ୍ବର କଥା, ପ୍ୟାନ୍ ଇଣ୍ଡିଆ ତ ଆମେ ପରେ ଚିନ୍ତା କରିବା। ଆମେ ଓଡ଼ିଶା ଭିତରେ ହିଁ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ପ୍ରମୋଟ୍ କରିପାରୁନେ ନା। ଓଡ଼ିଶା ଭିତରେ ଲୋକଟିଏ ଚାହୁଁନି ଆମେ ଓଡ଼ିଆ ସିନେମା ଦେଖିବୁ ବୋଲି। ଆମେ ତ କାହାକୁ ବାଧ୍ୟ କରିପାରିବାନି, ତୁମେ ଆସ ଏବଂ ସିନେମା ଦେଖ, ଆସ ସିନେମା ଦେଖ। ଆମେ ଭଲ କଣ୍ଟେଣ୍ଟ କରିବା। ଯେମିତି ଆମର ଦମନ ଚାଲିଲା, ଯେମିତି କର୍ମ ଚାଲିଲା, ସେମିତି ଆହୁରି ଅନେକ ସିନେମା, ଭଲ ଭଲ ସିନେମା ଆସୁଛି, ଭଲ କଣ୍ଟେଣ୍ଟର ବି ଆସୁଛି। ହଲ୍ ସଂଖ୍ୟା ବଢ଼େଇବାକୁ ପଡ଼ିବ। ତ ଏସବୁ ଜିନିଷ ରହି ଆମେ ଯଦି ୟା ଉପରେ ଧ୍ୟାନ ନ ଦେଇ ଆମେ ବ୍ଲେମ୍ ଆଉ ଡିଫେମେସନ୍ ଉପରେ ଧ୍ୟାନ ଦେବା, ଆପଣଙ୍କୁ କିଏ କ'ଣ କହିଲା, ଠିକ୍ ଅଛି ନା, ଆପଣ ତାକୁ ଶୁଣନ୍ତୁ, ଆଗକୁ ଚାଲନ୍ତୁ। ଓଭିୟସଲି ଆପଣ ଭଲ କାମ କଲେ ଲୋକମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଯିଏ କହିଛି ସେ ଚୁପ୍ ହେଇ ବସିବ। ତା ମାନେ ନୁହେଁ କି ଆପଣ ପୁଣି ଭିଡ଼ିଓରେ ଆସି, ସୋସିଆଲ ମିଡ଼ିଆରେ ଆସି ଆପଣ ତାଙ୍କୁ କହିବେ। ବାକି ରହିଲା କଥା ନୂଆ ପ୍ରଡ୍ୟୁସରମାନଙ୍କୁ, ନୂଆ ଡାଇରେକ୍ଟରମାନଙ୍କୁ, ତାଙ୍କୁ ଆପଣ ଯଥେଷ୍ଟ ଭାବରେ ଯେତେ ଚାହୁଁଛନ୍ତି ସେତେ ଗାଇଡ଼ କରନ୍ତୁ, କିନ୍ତୁ ଡିଫେମ୍ ତ କରନ୍ତୁନି। ଡିଫେମ୍ କରିବା ଦ୍ୱାରା ନା କିଛି ଲୋକଙ୍କର ସ୍ପୃହା ହିଁ କମିଯିବ କି ଆମେ ସିନେମା କରିବା, ଯେ ଆମକୁ ଜଣେ ପୁରୁଣା କଳାକାର, ଜଣେ ଜାଣିଥିବା, ଏତେ ଜାଣିଥିବା ଲୋକ ଆସିକି ଆମକୁ ଏମିତି କହୁଛନ୍ତି। ତ ୟା ଦ୍ୱାରା କାହାର ମନର ସ୍ପୃହା ହିଁ, ଇଚ୍ଛା ଶକ୍ତି ହିଁ କମିଯିବ କି ମୁଁ ଆଉ ଗୋଟେ ସିନେମା ତିଆରି କରିବି। ତ ସେତିକି ତ ଆଟଲିଷ୍ଟ କରିବାନି। ମୋର ଛୋଟିଆ ଚିନ୍ତାଧାରା, ଛୋଟିଆ ମୁଣ୍ଡ ହିସାବରେ ମୁଁ ଏତିକି ଭାବୁଛି ଯେ ଆପଣଙ୍କୁ ଏଇସବୁ ବିଷୟରେ ଧ୍ୟାନ ଦେବା ଦରକାର, ଆଉ ଆପଣ ଦେଲେ ଭଲ ହେବ। ନମସ୍କାର, ଜୟ ଜଗନ୍ନାଥ।